ମୋର ଆଜି ବି ମନେ ପଡ଼େ ରଜରେ ମାମୁଁ ଘରେ ବନେ କାଠ ଚୁଲିରେ ବଡ଼ ରସ ହାଣ୍ଡି ବସା ସେଇ ମଟନ୍ ଝୋଳ। ସେଇ ସ୍ମୃତିକୁ ମନେ ପକାଇ ମୁଁ ଏଥର ରଜରେ ହାଣ୍ଡିରେ ମଟନ୍ ବନେଇଥିଲି। ପ୍ରଥମେ ମଟନରେ ହଳଦୀ, ଲୁଣ, କଞ୍ଚା କଟା ପିଆଜ, ଗୋଟା ରସୁଣ କୋଲା ଓ ସୋରିଷ ତେଲ ଦେଇ ଗୋଳେଇ ରଖିଦେଲି। ତାପରେ ସୋରିଷ ତେଲରେ ହଳଦୀ ଓ ଲୁଣ ଆଡ଼୍ କରିଦେଲି। ଏମିତି ଆଳୁ ଭାଜିଲେ ମାଂସରେ ପଡ଼ିଥିବା ଆଳୁର ସ୍ୱାଦଟା ବେଶ ଭଲ ଲାଗେ। ତାପରେ ମସଲା ସଜାଡ଼ି ଦେଲି। ପିଆଜ, ରସୁଣ, ଗୋଲମରିଚ, ଶୁଖିଲା ଲଙ୍କା, ଟମାଟୋ, ଗୁଜୁରାତି, ଲବଙ୍ଗ, ହଳଦୀ ଓ ଲୁଣ ମିଶାଇ ବାଟି ରଖିଦେଲି। ହାଣ୍ଡିରେ ତେଲ ଦେଇ ଟିକେ ଚିନି ପକାଇ ନେଲି। ଗୋଟା ମସଲା, ତେଜପତ୍ର ଦେଇ ପିଆଜକୁ ଟିକେ ଲାଲ କରି ଭାଜି ନେଲି। ମସଲା ପକାଇ ତାକୁ ଭଲରେ କଷିଦେଲି। ହଁ, ମୋ ମଟନ୍ ଝୋଳର ଖାସିୟତ ହେଉଛି ମୁଁ ଯଥା ସମ୍ଭବ କମ୍ ତେଲ ଦେଇ ମଟନ୍ ଝୋଳଟା ବନାଏ। ଏଇ ଦେଖନ୍ତୁ ନା, ମଟନରେ ମଟନ୍ ମସଲାରେ ବହୁତ କମ୍ ତେଲ ଅଛି। ଦେଖନ୍ତୁ, ମସଲାରେ ବିଲକୁଲ ତେଲ ନାହିଁ। କମ୍ ତେଲରେ ମଟନ୍ ରୋଷେଇ କଲେ ଦେହ ମଧ୍ୟ ସୁସ୍ଥ ରୁହେ। ମଟନ୍ ସ୍ୱାଦକୁ ମଟନ୍ ସ୍ୱାଦ ମିଳେ ଏବଂ ଦେହ ମଧ୍ୟ ସୁସ୍ଥ ରୁହେ। ମସଲା କଷି ହୋଇଗଲା ପରେ ସେଥିରେ ମଟନ୍ ଆଡ଼୍ କରିନେଲି। ହଁ, ମୁଁ ଜିରା ଗୁଣ୍ଡ ପକାଇବାକୁ ବିଲକୁଲ ଭୁଲି ଯାଇଥିଲି ଏବଂ ସେଇ ସମୟରେ ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେଲି। ତାପରେ ଭଜା ଆଳୁ ଦେଇ ମଟନ୍କୁ ଭଲ ଭାବରେ କଷି ନେଲି ଏବଂ ଫୁଟି ଯାଇଥିବା ପାଣି ପକାଇ ତରକାରୀଟା ଫୁଟିବାକୁ ଛାଡ଼ିଦେଲି। ତରକାରୀ ଟିକେ ଭଲ ଭାବରେ ଫୁଟି ମଟନ୍ ସିଝିଗଲା ବେଳକୁ ମୁଁ ଅନ୍ୟପଟେ କଡ଼େଇ ବସେଇ ଗୋଟା ଗରମ ମସଲା ଭାଜି ଦେଇଥିଲି ଏବଂ ତାକୁ ହେମଦସ୍ତାରେ ଛେଚି ଗୁଣ୍ଡ କରିନେଲି ଏବଂ ତାକୁ ରଖିଦେଲି। ମଟନ୍ ଭଲ ଭାବରେ ସିଝିଲା ପରେ ତାକୁ ତରକାରୀରେ ଆଡ଼୍ କରିଦେଲି। ତରକାରୀରେ ଆଡ଼୍ କରିଦେଇ ସାରିଲା ପରେ ଆଉ ଟିକେ ସିମ୍ରେ ମଟନ୍କୁ 2-3 ମିନିଟ୍ ବସେଇଦେଲି। ଏବେ ଦେଖନ୍ତୁ ନା, ପ୍ରସ୍ତୁତ ହୋଇଗଲା ମଟନ୍ ଝୋଳ। ଆପଣମାନେ ମଧ୍ୟ ଏମିତି ହାଣ୍ଡିରେ ବନାନ୍ତୁ ମଟନ୍ ଝୋଳ ଓ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କ ମଟନ୍ ଝୋଳ କେମିତି ଲାଗିଲା। ଏହାକୁ ଗରମ ଗରମ ଭାତ ସହିତ ସମସ୍ତଙ୍କୁ ପରସିଦେଲି। ସମସ୍ତେ ଖାଇ ତ ଭାରି ଖୁସି ହେଲେ। ଏବଂ ମୋର ରୋଷେଇ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।